ହାଏ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବିଜୁ ପଟ୍ଟନାୟକ ପାର୍କ ବା ଫରେଷ୍ଟ ପାର୍କ, ଭୁବନେଶ୍ୱର। ବର୍ତ୍ତମାନ ଆମେ ଶିଶୁବନ ଛକରେ ପହଞ୍ଚିଗଲୁଣି। ଦେଖନ୍ତୁ, ଶିଶୁବନ ଛକରୁ ଆମେ ରାଇଟ୍ ଟର୍ନ ନେଇକି ପାଖାପାଖି ଅଧ କିଲୋମିଟର ଡାହାଣକୁ ଯିବା। ଯଦି ଆପଣ ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ ଦେଇ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼କୁ ଆସିବେ। ଏ ଦେଖନ୍ତୁ ବିଜୁ ପଟ୍ଟନାୟକ ପାର୍କର ପାର୍କିଂ ଏରିଆ। ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କର ସମ୍ମୁଖ ଗେଟ୍। ବର୍ତ୍ତମାନ ଆମେ ଗେଟ୍ ଭିତରକୁ ଯିବା। ଏହା ହେଉଛି ବିଜୁ ପଟ୍ଟନାୟକ ପାର୍କର ମୁଖ୍ୟ ଗେଟ୍। ବର୍ତ୍ତମାନ ଆମେ ପାର୍କ ଭିତରକୁ ପ୍ରବେଶ କରୁଛୁ। ପାର୍କରେ କେଉଁ କେଉଁ ସୁବିଧା ଅଛି, ଆସନ୍ତୁ ଦେଖିବା। ପାର୍କରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଅଛି, ଶୌଚାଳୟ ଅଛି, ଖେଳିବା ସ୍ଥାନ ଅଛି, ପାନୀୟ ଜଳ ସୁବିଧା ଅଛି, ଏକ ଜଳାଶୟ ଅଛି, ଜଗିଂ ପ୍ଲେସ୍ ଅଛି ଏବଂ ମୁକ୍ତାକାଶ ଏକ୍ସରସାଇଜ ଏରିଆ ଅଛି। ପାର୍କଟି ପ୍ରତିଦିନ ସକାଳ 5ଟାରୁ ରାତି 9ଟା ଯାଏ ଖୋଲା ରୁହେ ଏବଂ ମଧ୍ୟାହ୍ନ 12ଟାରୁ 3ଟା ଯାଏ ବନ୍ଦ ରୁହେ। ପାର୍କରେ କେଉଁ କେଉଁ ନୀତି ଆପଣ ଆଚରଣ କରିବେ ନାହିଁ, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଏ ଦେଖୁଛନ୍ତି ପାର୍କର ଭିତର ଚାରିପାଖର ଦୃଶ୍ୟ। ଏହି ସ୍ଥାନଟି ଫରେଷ୍ଟ ପାର୍କର ମୁଖ୍ୟ ଆକର୍ଷଣ। ଏହି ଯେଉଁ ଫ୍ରେମ୍ ଷ୍ଟ୍ରକ୍ଚର ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ରୂପେ ଟାଟା ଷ୍ଟିଲ୍ ତରଫରୁ କରାଯାଇଛି ଏବଂ ଏହାର ଚତୁଃପାର୍ଶ୍ୱ ଆଲୋକିତ କରାଯାଉଛି। ପ୍ରତିଦିନ ଲାଇଟ୍ ଶୋ ଚାଲୁଛି। ଆପଣ ବୁଲାବୁଲି କରିସାରିବା ପରେ ଏହାର ଚତୁଃପାର୍ଶ୍ୱରେ ବସିକି ଆପଣ ଆରାମ କରିପାରିବେ, ଫଟୋ ଉଠାଇ ପାରିବେ। ବର୍ତ୍ତମାନ ଆସନ୍ତୁ ପାର୍କର ଅନ୍ୟ ସ୍ଥାନ ସବୁ ପରିଦର୍ଶନ କରିବା। ଆପଣମାନେ ଏଠାରେ ଦେଖୁଛନ୍ତି, ଇଏ ହେଉଛି ପାର୍କର ମୁଖ୍ୟ ଚଲାପଥ। ଦେଖନ୍ତୁ, ଏଠାରେ ପିଲାମାନେ ରିଲ୍ସ କରୁଛନ୍ତି, ଏନ୍ଜୟ ବି କରୁଛନ୍ତି, ବିଶ୍ରାମ ନେଉଛନ୍ତି। ଘାସ ଗାଲିଚା, ସୁନ୍ଦର ଘାସ ଗାଲିଚା ଏଠାରେ। ବର୍ତ୍ତମାନ ଏଇ ଜଗିଂ ଟ୍ରାକରେ ଆମେ ଆଗକୁ ଯିବା। ଦେଖନ୍ତୁ, ଟ୍ରାକର ଡାହାଣ ପଟେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ ବାମ ପଟେ ଏକ ଫାଉଣ୍ଟେନ୍ ଅଛି, ୱାଟର ଫାଉଣ୍ଟେନ୍। ବର୍ତ୍ତମାନ ଆମେ ୱାଟର ଫାଉଣ୍ଟେନ୍ ପାଖକୁ ଯାଉଛୁ। ଦେଖନ୍ତୁ, ୱାଟର ଫାଉଣ୍ଟେନ୍ଟି ରଙ୍ଗ ବେରଙ୍ଗର ଆଲୋକରେ ଝଲସି ଉଠୁଛି। ବର୍ତ୍ତମାନ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଏଠାରେ ଦେଖନ୍ତୁ, ଯେଉଁ ଘାସ ଗାଲିଚା ହେଇଛି, ଏଠାରେ ବସିବା ପାଇଁ ଏବଂ ଖାଲି ପାଦରେ ଚାଲିବା ପାଇଁ ବହୁତ ଭଲ ଲାଗିବ ଆପଣଙ୍କୁ। ଏହି ପାର୍କଟି 5 ମାର୍ଚ୍ଚ 2002 ମସିହାରେ ନାମକରଣ ହେଇଥିଲା ବିଜୁ ପଟ୍ଟନାୟକ ପାର୍କ ନାମରେ। ସେତେବେଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କୋଇଲା ମନ୍ତ୍ରୀ ରାମବିଳାସ ପାଶୱାନ ଏହି ପାର୍କର ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାମରେ ଏହି ପାର୍କ ନାମକରଣ ହେଲା। ଆପଣ ଏଠାରେ ଦେଖୁଛନ୍ତି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ବର୍ତ୍ତମାନ ଆସନ୍ତୁ ଆମେ ଯିବା ପାର୍କର ଅନ୍ୟ ଏକ ସ୍ଥାନ, ଆକୁପ୍ରେସର ଚଲାପଥ। ଆକୁପ୍ରେସର ଦ୍ୱାରା ଶରୀରର ବହୁତ ହେଲ୍ଥ ବେନିଫିଟ୍ ହୁଏ, ଯେମିତିକି ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଦୂର ହେବ, ଆପଣଙ୍କର ନିଦ୍ରାହୀନତା ଦୂର ହେବ, ଆପଣଙ୍କର ଜଏଣ୍ଟ ପେନ୍ ଦୂର ହେବ, ଚିନ୍ତାରୁ ମୁକ୍ତି ମିଳିବ। ଆପଣମାନେ ଦେଖୁଛନ୍ତି, ଛୋଟ ପିଲା ଠାରୁ ବଡ଼ ଲୋକ ଯାଏ ସମସ୍ତେ ଏଠାରେ ଚାଲୁଛନ୍ତି। ଖାଲି ପାଦରେ ପ୍ରଥମେ ଚାଲିବାକୁ ଟିକେ କଷ୍ଟ ଲାଗିବ, କିନ୍ତୁ ହେଲ୍ଥ ବେନିଫିଟ୍ ବହୁତ ମିଳିବ ଆପଣଙ୍କୁ। ଏଠାରେ ଦେଖନ୍ତୁ, ଇଏ ହେଉଛି ବ୍ୟାଡମିଣ୍ଟନ ଏରିଆ। ଦେଖନ୍ତୁ, ପିଲାମାନେ ବ୍ୟାଡମିଣ୍ଟନ ଖେଳୁଛନ୍ତି। ବର୍ତ୍ତମାନ ଆସନ୍ତୁ ପାର୍କର ଅନ୍ୟ ଏକ ସ୍ଥାନକୁ ଯିବା, ଯେଉଁଟାକି ଓପନ୍ ଏୟାର ଜିମ୍। ଆପଣମାନେ ଏଠାରେ ଖୋଲା ଆକାଶ ତଳେ ବିଭିନ୍ନ ପ୍ରକାରର ଶାରୀରିକ ଏକ୍ସରସାଇଜ କରିପାରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାର୍କ ଭିତରେ ଥିବା ଲାଇବ୍ରେରୀରେ। ବର୍ତ୍ତମାନ ଆମେ ଏହା ଭିତରକୁ ଯିବା। ଲାଇବ୍ରେରୀରେ କେଉଁ କେଉଁ ବହି ଅଛି ଦେଖିବା ଏବଂ ପଢ଼ିବା। ଆପଣ ଏଠାରେ ପ୍ରଥମେ ଦସ୍ତଖତ କରିବେ ରେଜିଷ୍ଟରରେ ଏବଂ ତାପରେ ବହି ନେଇକିରି ପଢ଼ିବେ। ବିଭିନ୍ନ ପ୍ରକାର ବହି ଅଛି, ଆପଣମାନେ ଚୁଜ୍ କରିକିରି ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେ ବହି ପଢ଼ିପାରିବେ ଆପଣ। ଏହାପରେ ଆମେ ଆସି ପହଞ୍ଚି ଯାଇଛୁ ଛୋଟ ପିଲାଙ୍କର ଖେଳିବା ସ୍ଥାନରେ। ଏଠାରେ ଦେଖନ୍ତୁ, ଛୋଟ ପିଲାମାନେ ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି, ଦୋଳି ଖେଳୁଛନ୍ତି। ପିଲାମାନଙ୍କର ଖେଳିବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠାରେ ଅଛି। ସନ୍ଧ୍ୟା ଟାଇମରେ ପ୍ରାୟତଃ ବହୁତ ଭିଡ଼ ହୁଏ ଏଠାରେ, ଯେହେତୁ ସମସ୍ତଙ୍କର ଛୁଟି ସମୟ ଥାଏ ଏବଂ ସମସ୍ତେ ମାଇଣ୍ଡ ଫ୍ରେଶ କରିବା ପାଇଁ ଏଠାକୁ ଆସନ୍ତି। ପାର୍କର ଇଏ ହେଉଛି ଜଗିଂ ଟ୍ରାକ୍। ଆପଣ ଏଠାରେ ମର୍ଣ୍ଣିଂ ଏବଂ ଇଭିନିଂରେ ଜଗିଂ କରିପାରିବେ। ଏଠାରେ ଆପଣ ନିଜର ଓଜନ ମାପି ପାରିବେ। ଜଣେ ପୁରୁଷର ହାଇଟ୍ ଅନୁସାରେ କେତେ ଓଜନ ରହିବା ଦରକାର ଏବଂ ଜଣେ ମହିଳାଙ୍କର ହାଇଟ୍ ଅନୁସାରେ କେତେ ଓଜନ ରହିବା ଦରକାର, ଏଠାରେ ସମସ୍ତ ଦର୍ଶାଯାଇଛି। ବର୍ତ୍ତମାନ ପାର୍କ ଭ୍ରମଣ ସରିଲା, ଆମେ ପ୍ରସ୍ଥାନ କରୁଛୁ। ନମସ୍କାର।